ବାହାଘର ହେଲେ ବାପା ପରପାରିରେ। ବହୁ ବେଶରେ ବାପ ଛେଉଣ୍ଡ ଝିଅଟି ଝୁରି ହେଉଥିଲା ବାପାଙ୍କୁ। ହଠାତ୍ ବେଦୀ ପାଖରେ ଉଭା ହୋଇଗଲେ ଦିବଂଗତ ପିତା ଜନକ। ବାହା ହେଉଥିବା ଝିଅଟିର ମନରେ ଖେଳିଗଲା ଅଜବ ଆନନ୍ଦ। ଆଖିରୁ ଝରି ପଡ଼ିଲା କେଇଟୁ ପାଲୁହ। ପରପାରିରେ ଥିବା ବାପାଙ୍କୁ ବିବାହ ଉପହାର ଭାବେ ନେଇ ଆସିଥିଲେ ତା ଭାଇ। ମୃତ୍ୟୁ ରାଇଜରୁ କେହି ଫେରେ ନାହିଁ। ଭଉଣୀର ବାହାଘରେ ଯୋଗ ଦେବା ପାଇଁ ଭାଇ ଜଣକ ତିଆରି କରେଇଥିଲେ ନିଜ ବାପାଙ୍କର ଏକ ଅବିକଳ ମହମ ପ୍ରତିମା। ଏହି ମହମ ପ୍ରତିମୂର୍ତ୍ତିର ବିବାହ ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ହତଚକିତ କରିଦେଇଥିଲା। ଝିଅଟି ନିଜ ମା, ସ୍ୱାମୀ ଓ ଅନ୍ୟ ପରିବାର ସଦସ୍ୟଙ୍କ ସହ ବିବାହ ମଣ୍ଡପରେ ପହଞ୍ଚିଲା ପରେ ନିଜ ପିତାଙ୍କ ଜୀବନ୍ତ ପ୍ରତିମାଟିକୁ ଦେଖିଲା। ମନେ ପଡ଼ିଗଲା ବାପାଙ୍କ ସହ କଟାଇଥିବା ଖୁସିର ଦିନଗୁଡ଼ିକ। ସେ ସଙ୍ଗେ ସଙ୍ଗେ କାନ୍ଦିବାକୁ ଲାଗିଲା। ତା ମା ବି ରୋକି ପାରିଲେନି ଆଖିର ଲୁହ। ବିବାହର ସବୁ ରୀତିନୀତି ସମ୍ପନ୍ନ ହେଲା ବାପାଙ୍କ ଜୀବନ୍ତ ପ୍ରତିମା ଆଗରେ। ହୃଦୟର ଆବେଗ ଝିଅଟିକୁ ଟାଣିନେଲା ବାପାଙ୍କ ମହମ ପିତୁଳା ପାଖକୁ। ସେ ପିତାଙ୍କ ପ୍ରତିମୂର୍ତ୍ତିର ଗାଲରେ ଦେଇ ଚାଲିଲା ଚୁମ୍ବନ। ଏହାକୁ ଦେଖି ଉପସ୍ଥିତ ଥିବା ଲୋକଙ୍କ ଆଖିରେ ଜକେଇ ଉଠିଲା ଲୁହ। ଘଟଣାଟି ଘଟିଛି ତାମିଲନାଡ଼ୁର କାଲାକୁରିଚି ଜିଲ୍ଲାର ଥାନାକାନନ୍ଦ ଗାଁରେ। ଗତ ମାର୍ଚ୍ଚରେ 56 ବର୍ଷୀୟ ସେଲଭରେଜ୍ କରୋନାରେ ମୃତ୍ୟୁବରଣ କରିଥିଲେ। ସେଲଭରେଜ୍ ଝିଅର ବାହାଘର ଧୁମ୍ଧାମ୍ରେ କରିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, କିନ୍ତୁ ବିଧିର ଯୋଜନା ଥିଲା ଅଲଗା। ଏହି ଜୁନ୍ରେ ହେଲା ଝିଅର ବିବାହ। ବାହା ହେଲାବେଳେ ଝିଅଟି ନିଜ ପ୍ରିୟ ବାପାଙ୍କ ଅଭାବ ନିଶ୍ଚିନ୍ତ ଅନୁଭବ କରିଥାନ୍ତା, ତେଣୁ ତା ବାପାଙ୍କର ମହମ ପ୍ରତିମାର ଉପସ୍ଥିତି ଥିଲା ଝିଅଟି ପାଇଁ ସବୁଠାରୁ ସୁନ୍ଦର ଉପହାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।